କଂଗ୍ରେସର ଯେଉଁ ଇସ୍ତାହାର ପ୍ରକାଶ ପାଇବାକୁ ଯାଉଛି, ଓଡ଼ିଶାର ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳି ବା ସବୁ ବର୍ଗର ଲୋକଙ୍କର ଆକାଂକ୍ଷା ପୂରଣ କଲା ଭଳି ଏ ଇସ୍ତାହାର ତିଆରି ହେବ। ଆଜି ତା'ର ଗୋଟେ ଖସଡ଼ା ପ୍ରସ୍ତୁତ ହେଲା। ଦ୍ୱିତୀୟ କଥା ହେଉଛି, ଏଇ ଇସ୍ତାହାରଟି ଯେମିତି ନିର୍ବାଚନର ବହୁ ପୂର୍ବରୁ ପ୍ରକାଶିତ ହେବ ଏବଂ ତାହା ଲୋକଙ୍କ ଦ୍ୱାରା ଚର୍ଚ୍ଚିତ ହେବ, ଲୋକଙ୍କ ଆଖ ପାଖରେ ଲୋକେ ତା ଉପରେ ନେଇ ଚର୍ଚ୍ଚା କରିବେ, ସେ କଥା ଉପରେ ନିଷ୍ପତ୍ତି ହୋଇଛି। ଏଣୁ ଆମେ ସେହି ଅନୁସାରେ କାର୍ଯ୍ୟ କରୁଛୁ, ଠିକ୍ ସମୟ ଭିତରେ ଏହି ଇସ୍ତାହାର ପ୍ରକାଶ ପାଇବ। ନାଇଁ, ନ୍ୟାଚୁରାଲି ଆମେ ଆମ ରାଜ୍ୟର ସ୍ୱାର୍ଥ ଦେଖିକିରି, ରାଜ୍ୟର ବ୍ୟବସ୍ଥା ଦେଖିକିରି କରାଯିବ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କ ଭିତରେ ମଧ୍ୟ ଯାହା ଯାହା ସବୁ କରାଯାଇଛି ସେଗୁଡ଼ାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ତାକୁ ଦେଖିବୁ ଚାଷୀମାନଙ୍କ ପାଇଁ କ'ଣ କରାଯାଇଛି, କେଉଁ କେଉଁ ରାଜ୍ୟରେ କ'ଣ କରାଯାଇଛି, ମହିଳାମାନଙ୍କ ପାଇଁ କ'ଣ କରାଯାଇଛି ତାକୁ ଦେଖିବୁ। ଆମ ରାଜ୍ୟରେ ମଧ୍ୟ କେମିତି ଭାବରେ ସୁହାଇବ ତାକୁ ମଧ୍ୟ ଦେଖିବୁ। ତାକୁ ଦେଖିକିରି କାଲକୁଲେଟ୍ କରି ହିସାବ କରିକି ତାକୁ କରାଯିବ। ସବୁ ବର୍ଗ ତ ବିଶେଷ ଭାବରେ ମହିଳା, ଚାଷୀ, ଯୁବକ, ଆଦିବାସୀ ଏବଂ ଦଳିତ ବର୍ଗ, ଇଏ ତ ନିଶ୍ଚୟ ରହିବେ। ଏବଂ ଶିକ୍ଷା ଆଉ ହେଲ୍ଥ, ଏଡୁକେସନ୍ ଆଉ ହେଲ୍ଥ, ଇଏ ଦୁଇଟାକୁ ମଧ୍ୟ ଆଗରେ ପ୍ରାଧାନ୍ୟ ଦିଆଯିବ।